ସେନେ ଅନେକ ବର୍ଷ ହେଲା ଫିଲ୍ମ କରୁଛନ୍ତି, କିନ୍ତୁ ଆମେ ଯଦି କହିବା 5-6 ଫିଲ୍ମ କରିଛନ୍ତି, ଆଗକୁ ଆହୁରି ଫିଲ୍ମର ପ୍ରୋଜେକ୍ଟ ରହିଛି, କିନ୍ତୁ ଟିକେ ବାଛନ୍ତି କି ଚରିତ୍ର? ଯେତେବେଳେ କାହାଣୀ ଆସେ ଯେ ମୁଁ ଯେଉଁ କାମ କରିବି ଭଲ କାମ କରିବି, ଗୁଡ଼ାଏ କାମ କରିବିନି, ଅଳ୍ପ କାମ କରିବି କିନ୍ତୁ କ୍ୱାଲିଟି କାମ କରିବି। ହଁ ଡେଫିନେଟଲି, ମୁଁ ଖାଲି ଫିଲ୍ମ ନୁହଁ, ଆଉ ମୁଁ ସିରିଏଲ୍ରେ ମଧ୍ୟ ମାନେ ଚୁଜି, ବହୁତ ଚୁଜି। ସିରିଏଲ୍ରେ ମୋର ଇଣ୍ଡଷ୍ଟ୍ରି ନା ଅଛି, ମୋତେ ଚରିତ୍ର ଭଲ ନ ଲାଗିଲେ ମୁଁ ମଧ୍ୟ ବହୁତ ଷ୍ଟୋରିକୁ ମାନେ ମୋ ଅଧାରୁ ଛାଡ଼ିଦେବି, ଛାଡ଼ିଦେଇଛି, ଇନଫ୍ୟାକ୍ଟ ଛାଡ଼ିବି ଦେଇଛି କହିକିରି, ନା ଆଜ୍ଞା ଭଲ ଲାଗୁନି ଚରିତ୍ର ମୁଁ କରିବିନି। ଛୋଟ ପରଦା ବଡ଼ ପରଦା ଯାତ୍ରା ଏତେ କଳାକାରଙ୍କ ସହିତ କାମ କଲା ପରେ କିଏ ଆପଣଙ୍କ ଉପରେ ଗୋଟେ ବହୁତ ଗଭୀର ଛାପ ଛାଡ଼ିଛନ୍ତି ବୋଲି ଆପଣ କହିବେ? କାହା ଅଭିନୟ ଦେଖି ଆପଣ ସ୍ତବ୍ଧ ହୋଇଯାଇଥିଲେ? କାରଣ ଆପଣଙ୍କ ଅଭିନୟ ତ ସମସ୍ତଙ୍କୁ ଭଲ ଲାଗେ, ଆପଣଙ୍କୁ ତ କିଏ ଗୋଟେ ପୁଣି ଇମ୍ପ୍ରେସ୍ କରିଥିବେ? ନିହାତି, ମୋତେ ମୁଁ ଯେତେବେଳେ ପ୍ରଥମେ ତୁଳସୀ କରୁଥିଲି, ସିରିଏଲ୍ କଥା କହୁଛି, ତୁଳସୀରେ ଅଶୋକ ଦାସ ମୋ ବଡ଼ ଭାଇ କ୍ୟାରେକ୍ଟର କରିଥିଲେ, ତାଙ୍କୁ ମୁଁ ଦେଖିଥିଲି ଯେଉଁ କହୁଥିଲେ ସରିବନି, ଆପଣ ଛୋଟବେଳେ ଦେଖିଥିଲୁ କହୁଥିଲେ ସରିବନି, କଥା କହୁଥିଲେ ସରିବନି, ସେ ଗୋଟେ ଚରିତ୍ର କରିଥିଲେ, ଆଉ ମାଆରେ ବି କରିଥିଲେ, ତ ତାଙ୍କୁ ଦେଖିଥିଲି, ମୋର ଭାରି ଇଚ୍ଛା ଥିଲା ତାଙ୍କ ସହିତ ଅଭିନୟ କରିବା ପାଇଁ। ମୁଁ ଏମିତି ଟିଭି ଦେଖିଲା ବେଳେ ବି କହିବି ମୁଁ ଏଇ ଲୋକ ସହିତ ମୁଁ କାମ କରିବି ଗୋଟେ ଦିନ, ଆଉ ମୁଁ ଗୋଟେ ଦେଖେ ଯଦି କାହାକୁ ମାନେ କିଏ ଗୋଟେ ଭଲ କଳାକାର ଥିବ, ମୁଁ ଯେତେବେଳେ ତାଙ୍କୁ ଦେଖେ ମୁଁ ମୋ ମନ ଭିତରେ ଗୋଟେ ରାଗ ଆସେ, ମୁଁ ଇଏ ଏମିତି ଭଲ କଥା ମୁଁ କରିପାରିବିନି, ମୁଁ ଆଙ୍କ ସାଙ୍ଗରେ କରିବି ଆଙ୍କଠୁ ଭଲ ହିଁ କରିବି, ଏଇ ଗୋଟେ ଜିଲ୍ ଆସେ ମନ ଭିତରେ ଗୋଟେ ଆସେ। ତ ମୋର ବହୁତ ଇଚ୍ଛା ଥିଲା ତାଙ୍କ ସହିତ କାମ କରି, ତାଙ୍କ ଚରିତ୍ର ଦେଖି ମୁଁ ବହୁତ ମାନେ ବହୁତ ହାର୍ଟ ଟଚ୍ ହିଁ କରିଥିଲା। ଆଉ ଗୋଟେ ଆମର ମିହିର ଭାଇଙ୍କ କଥା, ତାଙ୍କୁ ଯେତେବେଳେ ଦେଖେ ସିଏ ଗୋଟେ ଏମିତି ଆର୍ଟିଷ୍ଟ, ଯେଉଁ ଚରିତ୍ରରେ ଯେମିତି ଭାବରେ ଢାଳିଦେବ ସିଏ ସେମିତି ଭଲ ମୂର୍ତ୍ତିଟେ ହିଁ ବାହାରିଯିବେ। ଏ ଭିତରେ ମ୍ୟୁଜିକ୍ ଭିଡ଼ିଓ ବି ଗୁଡ଼ାଏ କରିଛନ୍ତି, କିନ୍ତୁ ବିଜୟ ଦେଇ ଯାଥରେ ଯେଉଁ ମ୍ୟୁଜିକ୍ ଭିଡ଼ିଓ ରହିଛି ତାର କନସେପ୍ଟକୁ ଲୋକମାନେ ବହୁତ ଭଲ ପାଇଥିଲେ, ସେ ମ୍ୟୁଜିକ୍ ଭିଡ଼ିଓ ବହୁତ ଭଲ ପାଇବା ଦେଇଥିଲେ, କେମିତି ଦେଖନ୍ତି ମ୍ୟୁଜିକ୍ ଭିଡ଼ିଓରେ ଟ୍ରେଣ୍ଡକୁ ବର୍ତ୍ତମାନ? ନାଇଁ, ମ୍ୟୁଜିକ୍ ଭିଡ଼ିଓ ଇଜ୍ ଏ ଭେରି ଗୁଡ଼୍ ଟ୍ରେଣ୍ଡ, ଏବେ ଚାଲିଛି ଗୋଟେ ଭଲ ଟ୍ରେଣ୍ଡରେ। ସେ ଗୀତ ତ ବହୁତ ଥର ହେଇଛି, ଆଗରୁ ମୁଁ କରିବା ଆଗରୁ ପାଖାପାଖି 3-4 ବୋଧ ହୁଏ ସେ ଗୀତ ବୋଧେ ହେଇସାରିଛି। ହୁଏତ ଆପଣଙ୍କ ଚରିତ୍ର ସମସ୍ତଙ୍କଠୁ ଟିକେ ନିଆରା ଲାଗିଥିଲା, ସେଇଥିପାଇଁ ଏତେ ଭଲ ପାଇବା ମିଳିଲା, ମେ ବି ମୁଁ କହିପାରିବିନି। ତାପରେ ମୋତେ ଯେତେବେଳେ ବାପି ଭାଇ ଯିଏ ଡିରେକ୍ଟର ଯିଏ ବାପି ଦାସ, ସେ ମୋତେ କହିଲେ ଆଉ ଭାଇ ଗୋଟେ ଗୀତ ଅଛି ଆପଣ କରିବେ। ମୁଁ କେଉଁ ଗୀତ? ନା ବହୁତ ଚାଲିଛି, ବହୁ ମିଲିୟନ ଭିୱର୍ସ ସେ ଗୀତର, ଆଉ ଆପଣ କରନ୍ତୁ। ମୁଁ କହିଲି ମୋତେ ଟିକେ ଗୀତ ଟିକେ ଶୁଣ, ଗୀତ ପଠା। ମୋତେ ଗୀତ ପଠାଇଲେ, ମୁଁ ତାର ଫୋନ୍ କହିଲି ଭାଇ ଗୀତ ପରା ଫିଲ୍ମରେ ହେଇଛି ନା? ହଉ ଭାଇ, ସେଥିରେ କ'ଣ ଅଛି, ଗୀତ ଫିଲ୍ମରେ ହଉ ଏଥିରେ ହଉ, ଆପଣ ଏଇଟା କରନ୍ତୁ, ଯେଉଁଥିରେ ଆପଣ ଯଦି ଭାବି ଦେଖିବେ ଯଦି ଆପଣଠୁ ସେଥିରେ ଅଧିକା ଭିୱର୍ସ ଥିବେ ତାହେଲେ ଆପଣ ମୋତେ କହିବେ। ଓକେ ଫାଇନ୍, ତ ମୁଁ ଗୀତ କଲି, ତ ଭଗବାନଙ୍କ ଆଶୀର୍ବାଦରୁ ଏହି ଗୀତଟି ମୁଁ କରିଥିବା ଗୀତଟି ଆ ପୂର୍ବରୁ ଯେତେଟା ଗୀତ ହେଇଛି ଯେତେ ଥର ହେଇଛି ସବୁଠୁ ଅଧିକା ଭିୱର୍ସ ଆଦିରେ। ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା ତେବେ ଆମ ଚ୍ୟାନେଲକୁ ଲାଇକ୍, ଶେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।